ଶ୍ରୀକୃଷ୍ଣଙ୍କର କୁଞ୍ଜବନେ ପ୍ରବେଶ ଓ ମୋହନ ବଂଶୀ ପ୍ରାପ୍ତି। ବଦୟନ୍ତି ସୁକମୁନି ଶୁଣ ମହାରାଏ, ଶ୍ରୀକୃଷ୍ଣଙ୍କ ଲୀଳା ଶୁଣି ପାପ କର କ୍ଷୟେ। ବିରସ ମନେ ଶ୍ରୀକୃଷ୍ଣ ସେଠାରୁ ଚଳିଲେ, କୁଞ୍ଜବନ ମଧ୍ୟ ଯାଇ ପ୍ରବେଶ ହୋଇଲେ। ମଦନର ଅନୁତାପ ଲାଗିଅଛି ଅଙ୍ଗ, କେଉଁ ପରି ଲଭିବି ମୁଁ ରାଧିକାର ସଙ୍ଗ। କୌଣସି ପରକାରେ ନୋହିଲା ତ କାର୍ଯ୍ୟ, କି ଉପାୟ କରିବଇ ଭାଳି ଦେବରାଜ। ଚିନ୍ତା ଭରେ ଭାଳିଲେ କବସି ଦେବ ସ୍ୱାମୀ, ଧାତାଙ୍କୁ ସ୍ମରିଲେ ଅନ୍ତର୍ଗତେ ଅନ୍ତର୍ଯାମୀ। ଏକଲୟରେ ଚିନ୍ତିଲେ ଯହୁଁ ଭଗବାନ, ଟଳମଳ ହୋଇ କମ୍ପେ ବ୍ରହ୍ମାଙ୍କ ଆସନ। ଧ୍ୟାନରେ ଜାଣି ପାରିଲେ ତାହା ବେଦବର, ଗୋପରେ ଚିନ୍ତା କରନ୍ତି ପ୍ରଭୁ ଚକ୍ରଧର। ରଙ୍ଗା ଅବତାରେ ପ୍ରଭୁ କାମେ ବଳେ ଶ୍ରଦ୍ଧା, ଦୂତିକା ବଚନ ଶୁଣି ଲାଗେ କାମ ବାଧା। ଅଜ୍ଞାନୀ ପଣେ ଗୋପୀଏ ନ ଜାଣନ୍ତି ତାହା, ତାହାଙ୍କ ନିମନ୍ତେ ତହିଁ ବିଜେ ଚଉବାହା। ଏମନ୍ତ ବିଚାରି ଧାତା ତହୁଁ ବିଜେ କଲେ, ମହାଳ ବାହନେ ବସି ଗୋପରେ ମିଳିଲେ। ଯେ ବଣ ସ୍ଥାନେ ଅଛନ୍ତି ପ୍ରଭୁ ଦାମୋଦର, ତୁ ସୁମରି ସୁମରି ବ୍ରହ୍ମା ମିଳିଲେ ଛାମୁର। ହସ୍ତେ ଦଣ୍ଡ କମଣ୍ଡଳୁ ଆଉ କୁଶ ବିଡ଼ା, ଧୋତି ଉତ୍ତରିଆ ବର ଛତା ସନ ପିଢ଼ା। ତୁଳସୀ ରୁଦ୍ରାକ୍ଷ ମାଳ ବିଭୂଷଣ କଣ୍ଠେ, ପବିତ୍ର ତମ୍ଭା କୁଣ୍ଡଳ ଶୋହେ କୁନ ପୁଟେ। ଲମ୍ବିତ ଯୋଡ଼ା କୌଶେୟ ବସ୍ତ୍ର କଟି ତଟେ, ଏମନ୍ତ ସ୍ୱରୂପେ ବିଜେ ପ୍ରଭୁଙ୍କ ନିକଟେ। ପୃଥୁଳ କଳେ ବର ଯେ ପାଏ ଅତି ଶୋଭା, ଜାଜଲ୍ୟ ମାନେ ଯେ ସନେ ଦିନକର ପ୍ରଭା। ଏସନେକ ଦିବ୍ୟ ରୂପ ଧରି ବେଦବର, ଧାତିକାରେ ପ୍ରବେଶିଲେ ନିକୁଞ୍ଜ ମଧ୍ୟର। ମରାଳ ଉପରୁ ଧାତା ଉତ୍ତୁରୀଣ ତହିଁ, ଗୋବିନ୍ଦଙ୍କ ଚରଣରେ ପ୍ରଣମିଲେ ଯାଇ। ଏକାସନେ ଶ୍ରୀହରିଙ୍କ ପାଶରେ ବସିଲେ, କି ହେତୁ ସ୍ମରିଲେ ସ୍ୱାମୀ ବୋଲି ପଚାରିଲେ। ଗୋବିନ୍ଦ ବୋଇଲେ ତୁମ୍ଭେ ସୃଷ୍ଟିର କରତା, ତୁମ୍ଭଙ୍କୁ ଅଜଣା କିବା ଅଛି କେଉଁ କଥା। ଯେ ନିମନ୍ତେ ମୋତେ ଜନ୍ମ କରାଇଲ ଆଣି, ତାହା ସବୁ ମିଥ୍ୟା ହୁଏ ତେବେ କୁଶ ପାଣି। ଯହିଁ ପାଇଁ କି ଧଇଲି ମାନବ ଶରୀର, ତାହା ଏବେ ବୃଥା ସବୁ ହୋଇଲା ମୋହର। ଅକାରଣେ ମର୍ତ୍ତ୍ୟପୁରେ କାହିଁ ପାଇଁ ଥିବି, ବୈକୁଣ୍ଠପୁରକୁ ନିଶ୍ଚୟ ବିଜୟ କରିବି। ସମ୍ଭାଳ ସୃଷ୍ଟି ତୋହର ନାହିଁ ମୋର କାର୍ଯ୍ୟ, ଏତେ ବୋଲି ଉଠିଲେ କ ପ୍ରଭୁ ଦେବରାଜ। ବ୍ରହ୍ମାଏ ବୋଲନ୍ତି ଦେବ ତୁମ୍ଭ ପରି ଲୋକ, ଧୈର୍ଯ୍ୟ ନ ଧରି ଏବେ ଛାଡ଼ିଲ ବିବେକ। ଅଶେଷ ବ୍ରହ୍ମାଣ୍ଡ ତୁମ୍ଭ ହେତୁ ମୁଁ ସୃଜଇ, ବୃଥାରେ ପରି ନାଥା କହୁ କାହିଁ ପାଇଁ। ଲକ୍ଷ୍ମୀ ସରସ୍ୱତୀ ତବ ଅଟନ୍ତି ଯେ ନାରୀ, ତାହାଙ୍କୁ କି ଗୋପାଳୁଣୀ ହେବ ସ୍ୱାମୀଶ୍ୱରୀ। ଛାର ଗୋପ ନାରୀ ପାଇଁ ଏଡ଼େକ ଭାବନା, ଯାହାଙ୍କ ଆଜ୍ଞାରେ ନବ ସୃଷ୍ଟିର ରଚନା। ନାରାୟଣ ବୋଇଲେ କହେବି ହି ପୁରୁଷ, ପ୍ରଳୟ ଅନ୍ତେ ଭିଆଅ ତୁମ୍ଭେ ଦଶ ଦିଶ। ନିହନ୍ତା ବିହନ୍ତା ତୁମ୍ଭେ ଅଟ ମୋକ୍ଷ ଦାତା, ତୁମ୍ଭଙ୍କୁ ଲାଗଇ ସବୁ ହାନି ଲାଭ କଥା। ଗଦାଧର ଆଦି ଆମ୍ଭେ ସକଳ ଆମ୍ଭର,
ତୁମ୍ଭ ଯୋଗେ ଆତ ଜାତ ଆହେ କୁଶଧର। ଭୋପିତାମହ ମଦନ ପୀଡ଼ା ଦିଏ ମୋତେ, ଗୋପୀଙ୍କ ସଙ୍ଗ ନୋହିଲା ଆଜ ପରିଜନ୍ତେ। ତୁମ୍ଭେ ବୋଲିଥିଲ ମୁହିଁ ଭିଆଇଲି ସର୍ବ, ଗୋପୀଙ୍କ ସଙ୍ଗେ ଗୋପରେ କ୍ରୀଡ଼ା ଯେ କରିବ। ସେ କଥା ମାନ ନୋହିଲା ହେ କୋଶ ପାଣି, ବାହୁଡ଼ି ଅନନ୍ତ ସଜ୍ଜା କରିବଇ ପୁଣି। ବୈକୁଣ୍ଠେ ବିଳାସିବି ନାନାବିଧ ଭୋଗ, ଏତେ ଦୁଃଖ ସହିବାର କିମ୍ପାଇଁ ସରାଗ। ରାମ ଅବତାର ଦୁଃଖ ପାଶୋରିବା ପାଇଁ, ମର୍ତ୍ତ୍ୟ ଭୁବନେ ଜନମ ସିନା ହୋଇଲଇଁ। ତାହା ଯେବେ ବିପରୀତ ହୋଇଲା ମୋହର, କେଉଁ ପରି ଉଶ୍ୱାସିବି ଏ ଅବନି ଭାର। ଚନ୍ଦ୍ରବଦନୀ ରାଧିକା ଦେଲା ବଡ଼ ଲାଜ, ଅନେକ କଷ୍ଟ ପାଇଲି ନ ହୋଇଲା କାର୍ଯ୍ୟ। କାମଦେବ ବାଧା ମୁହିଁ ନ ପାରଇ ସହି, ଦିନ ଦିନ କ୍ଷୀଣ ଆସି ହୋଇଲାଣି ଦେହି। ଭୋଦେବ କୁଶ କେତୁହେ ମୋତେ ତ୍ରାହି କର, କାମ ଜଳଧିରୁ ମୋତେ ବାରେ କଉଦ୍ଧର। ବିଧାତା ବୋଇଲେ ତୁମ୍ଭେ ଅଟ ଦେବ ରାଜା, ଅନାଦି ପୁରୁଷ ସବୁଠାରେ ପାଅ ପୂଜା। ଜଳସ୍ଥଳ ଅନନ୍ତରେ ଅଛ ସର୍ବବ୍ୟାପୀ, ଅଶେଷ କୋଟି ଜନ୍ମରେ ତୁମ୍ଭେ ଜୀବ ରୂପୀ। ନ ଜାଣିଣ ଗୋପାଙ୍ଗନା ହୋଇଲେ ଅଜ୍ଞାନୀ, ପରପୁରୁଷ ବୋଲିଣ ନ ପାରିଲେ ଚିହ୍ନି। ଅଭିଶାପେ ଜନମିଲେ ଆସି ଗୋପ ଭୂଇଁ, ରାସ ରଙ୍ଗ କରିବେ ସେ ତୁମ୍ଭ ସଙ୍ଗ ପାଇ। ମର୍ତ୍ତ୍ୟପୁରେ ଅବତୀର୍ଣ୍ଣ ହେଲେ ତୁମ୍ଭ ଅର୍ଥେ, ପାଶୋରିଣ ପକାଇଲେ ତାହା ମୂଢ଼ ମତେ। ତୁମ୍ଭେ ଜନ୍ମ ନୋହିଥିଲେ ନୁହନ୍ତେ ସେ ଜାତ, ଏପରି କଥା ଅଛଇ ଆହେ ଗୋପୀନାଥ। ଯେ ପର୍ଯ୍ୟନ୍ତ ତୁମ୍ଭ ସଙ୍ଗ ନୋହିଛି ହୋ ହରି, ଯୁବାବସ୍ଥା ନ ହୋଇଛି ସେ ଯାଏ କାହାରି। ଏବେ ପକ୍କା ସ୍ପରଶନ ହେବେ ଗୋପାଳୁଣୀ, ତୁମ୍ଭେ ଅବତାର ଯେଣୁ ହେଲ ଚକ୍ରପାଣି। ଏବେ ଯେପରି ଗୋପୀଏ ହେବେ ବଶୀଭୂତ, ସେ ଉପାୟ ତୁମ୍ଭଙ୍କୁ ଯେ କହିବା ଅଚ୍ୟୁତ। ମଦନ ମୋହନ ବେଣୁ ଯେଉଁଠାରେ ଅଛି, ତାହା ତୁମ୍ଭେ ଚିନ୍ତା କର ଆହେ ଶିରି ବତ୍ସୀ। ଗାନ୍ଧାର ରାଗରେ ଗୀତ ଗାଇତ ବାଇଲେ, ଗୋପୀଏ ମୋହିତ ହେବେ ସେ ଶବ୍ଦ ଶୁଣିଲେ। ଜାନାମ ଧରି ଡାକିବ ସେ ବିରହ ବଂଶୀ, ତତକ୍ଷଣେ ସେହି ନାରୀ ପ୍ରବେଶିବ ଆସି। ତୁମ୍ଭ ବେଣୁ ଶୁଣି ଗୋପୀ ମୋହିତ ହୋଇବେ, ଘର ଦ୍ୱାର ତେଜି ତୁମ୍ଭ ନିକଟେ ମିଳିବେ। ଜାଣୁ ଜାଣୁ ଆପଣ ତ ହେଉଅଛ ବଣା, ସାଧିବ ସକଳ କାର୍ଯ୍ୟ ବଂଶୀ ଏବେ ଅଣା। ଯତନେ ରଖିଛି ତାକୁ ବରୁଣ ନୃପତି, ଗନ୍ଧ ପୁଷ୍ପ ଦେଇ ହସ୍ତେ ପୂଜା କରେ ନୀତି। ବରୁଣକୁ ସୁମରଣା କର ଚକ୍ରପାଣି, ମୋହନ ବଂଶୀ ଘେନିଣ ଆସିବ ଏ କ୍ଷଣି। କୃଷ୍ଣଙ୍କର ଏହା ବୋଲି ଜାଣେ ସେ ନିଶ୍ଚଏ, ଯତ୍ନେ ସାଇତିଛି ତେଣୁ ବହୁ ଯୁଗ ଯାଏ। ବଂଶୀ ମହିମା ବରୁଣ ଶୁଣିଅଛି ଯେଣୁ, ଭକ୍ତି ସହକାରେ ପୂଜା କରଇ ଯେ ତେଣୁ। ବ୍ରହ୍ମା ବଚନ ଶୁଣିଣ ପ୍ରଭୁ ହେଲେ ତୋଷ, ବରୁଣକୁ ସୁମରଣା କଲେ ଜଗଦୀଶ। ଜୟ ହେ ବରୁଣ ତବ ପୁଣ୍ୟମୟ ଜଳ, ଅଶେଷ ବାରାଧିନୀର ଅଟ ଅଧିପାଳ। ସର୍ବଦା କାଳେ ତୁମ୍ଭେ ତ ଅଟ ପୁଣ୍ୟମୟ,
अंडकोश फुटाइण होइछ उदय भूलोक जे भुवलोक स्वर्गलोक जिणी जनलोक तपलोक सत्य जे बखाणी सूर्यलोक चंद्रलोक जे नक्षत्र लोक धर्मलोक ध्रुवलोक ए आदि जेतेक पुण्यलोक शुभलोक जातलोक मूले जीवलोक त्रैलोक मृत्युलोक तुले सिद्धलोक ब्रह्मलोक एमंत प्रमाणी एते लोक मानंकर पूज्य जेहु पुणी एही रूपे पूजा पाओ चतुर्दश पुरे अक्षुण्ण होइण तुम्भे थाओ सबुठारे घड़ीक मध्य भी आई पार नव सृष्टि तुम्भे समान रे केहू जगते अछिटी तुम्भ घेनी धर्म भाव संसारे पूरीछि तुम्भे जही न थाओ से भूमि नुहे किछि रेचक पूरक वायु आवर कुंभक एमानंकर मध्यरे अटत नायक तुम्भे दयालु पुरुष तुम्भे ज्ञानवान समस्तंक हृदय भाव अटत आपण षड निश्वास रे भवे लीता जे बोलाई बेनी दंडरे घड़िए जगत रे होई चारि घड़ी रे जे पुण प्रहरे निर्माण एपरि चारि प्रहरे दिने क प्रमाण रजनी चारि प्रहर गणना जे करी यजुर्वेद को तहिरु काढ़ी वेद धारी 60 दंड रजनी दिवस गणित तहिरे तुम्भे केवल अटत करता 7 12 27 नक्षत्रर मूले तुम्भ हेतु जेझा भोग भोगंती सकले अमृत जात होइला तुम्भर कृपारु सबु सरजना कर तुम्भे बुद्धि बळु चारि वेद षड शास्त्र पुराण आदि करी वेदांत आदि करिण ज्योतिषादि धरी स्तंभन मोहन बस उच्चाटन जेते भरहर रस काव्य नाटक सहिते धर्मशास्त्र कामशास्त्र जोगशास्त्र आदि 50 अक्षर 12 मात्र जे प्रसिद्धि स्यमंतक मणि रत्न चामर जे मान उच्चे श्रवा असोरावत नाम पुण पारिजात पुष्प आउ गंधर्व गण किन्नरी विद्या धरी जे किन्नर चारण धनंतरी आदि जेते अपूर्व द्रव्य तुम्भर गर्भ भितरु पूजिले सर्व अनादि पुरुष तुम्भे अट आदि मूल जात अंत नाथ तुम्भे कर जे सकल अजीवर जीव तुम्भे प्राणीकर प्राण एपरि सर्वजीवंक नाथ तो आपण विधाता रुद्र कुबेर सर्व तुम्भ तले तुम्भे देवंकु जे रख प्रलय सलीले स्वामी अनंग बाणे मदऊ अछि देह कृपा कर मोह ठारे आहे दयामय बिहर बंशी आणिण दिय दया करी मोह ठारे बस जेन्हे हेबे गोप नारी तुम्भंकु तो जणा देव काम बाधा जेते रंगा अवतार हेली जहिर निमंते विधाता कही देबारु करिली स्मरण विरह मुरली देई कर परित्राण वृथारे मर्त्यपुरे रहिबि किं पाई भोदेव रत्नाकर हे कर मोते त्राही
ତୁମ୍ଭେ ଯେବେ ସେ ମୁରଲି ଆଣିଦେବ ଆଜ, ମହି ଭାରା ନାସି କରି ବଇଁ ଦେବ କାର୍ଯ୍ୟ। ଏହି ମତେ ସ୍ତୁତି କଲେ ଯହୁଁ ଚକ୍ର ପାଣି, ଜଳେ ଥାଇ ଜାଣିଲେ ତା ବରୁଣ ନୃମଣି। ରତ୍ନ ପଲ୍ୟଙ୍କ ଉପରେ ବିଜେ କରିଥିଲେ, ଗୋବିନ୍ଦ ସୁମରନ୍ତେଣ ତହୁଁ ସେ ଜାଣିଲେ। ମଗର ବାହନ ଚଢ଼ି ଅଇଲେ କହାଦେ, ନମସ୍କାର କଲେ ଆସି ବ୍ରହ୍ମା ବିଷ୍ଣୁ ପଦେ। ଦୁହେଁ ଯାକ ବସିଛନ୍ତି ଏକାସନ ହୋଇ, ଏକାଳେ ଦର୍ଶନ କଲେ ଜଳପତି ଯାଇ। ନିଉନ ଭାବ ବହିଣ ଅଗ୍ରେ ଉଭା ହୋଇ, ବିନୟ ଭାବରେ ଶିରେ ବେନି କର ଦେଇ। ବ୍ରହ୍ମା ବୋଇଲେ ବରୁଣ ଶୁଣ ଆମ୍ଭବାଣୀ, ବଇଁଶୀ ନିମନ୍ତେ ସୁମରିଲେ ଚକ୍ର ପାଣି। ବ୍ରହ୍ମ ପ୍ରଳୟ ହୋଇଲା ଜାଣ ଯେଉଁ କାଳେ, ଯାବତ ସଚରାଚରେ ପ୍ରାଣୀ ନାଶ ଗଲେ। ଜନ ଜନ୍ତୁ ପୃଥିବୀରେ ନ ରହିଲେ କେହି, ବ୍ରହ୍ମଲୋକ ରୁଦ୍ର ଲୋକେ ସବୁ ନଷ୍ଟ ହୋଇ। ସମସ୍ତ ପ୍ରଳୟ ହେଲା ବ୍ରହ୍ମ ପ୍ରଳୟରେ, କିନ୍ତୁ ବଂଶୀ ଗୋଟି ଭାସୁଥିଲା ସେ ଜଳରେ। ଅବିନାଶୀ ବଂଶୀ ସେହି କେବେ ନୁହେଁ ହତ, ସେ ବଂଶୀର ମହିମା ତ ଅଟେ ଅପ୍ରମିତ। ଜଳେ ନ ବୁଡ଼େ ଅନଳ ମଧ୍ୟେ ନ ପୋଡ଼ଇ, ଅନିବାରଣ ବଂଶୀ ସେ ଖଡ଼୍ଗେ ନ ଛିଡ଼ଇ। କଳ୍ପ ପର୍ଯ୍ୟନ୍ତେ ଥାଏ ଅକ୍ଷୁଣ୍ଣ ଭାବରେ, ତାହାର ମହିମା କେହି ବନିବ ମୁଖରେ। ସମୟେ ଶୁଖିଲା ଯହୁଁ ସେ ପ୍ରଳୟ ପାଣି, ଦେଖିଲା ସେ ବଂଶୀ ଗୋଟି ଭାସୁଥାଏ ପୁଣି। ଜଳଚର ମାନେ ତାକୁ ନେତ୍ରରେ ଦେଖିଲେ, ଅନେକ ଶ୍ରଦ୍ଧାରେ ଆଣି ଛାମୁରେ ମୋଦେଲେ। ଦେବଙ୍କ ବଚନେ ଆମ୍ଭେ ସମୟ ରଖିଲୁ, କେତେ ଦିନ ଅନ୍ତେ ପୁଣି ଆମ୍ଭେ ନାଶ ଗଲୁ। ତେବେ ସେହି ବଂଶୀ ଗୋଟି ନ ହୋଇଲା କ୍ଷୟେ, ଅଖଣ୍ଡ ଭାବରେ ରହିଅଛି ଆଜ ଯାଏ। ଏବେ ସେ ବଂଶୀ ଲୋଡ଼ିଲେ ଯେବେ ଋଷିକେଶ, ଗୋବିନ୍ଦ ଆୟୁଧ ଆଣି ଦିଅ ତାଙ୍କ ପାଶ। ବରୁଣ ବୋଇଲେ ତାହା ଭଲେ ମୁହିଁ ଜାଣି, ତେଣୁ ସଙ୍ଗତରେ ବଂଶୀ ଅଛଇତ ଆଣି। କଶ୍ୟପ ଋଷିଙ୍କ ଠାରୁ ଥିଲି ବାର୍ତ୍ତା ପାଇ, ତିଥିବାର ଗଣି ବାଟ ରହିଥିଲି ଚାହିଁ। ମଣିମୟ ଭଣ୍ଡାରରେ ରଖଇ ଯତନେ, ଧୂପ ଦୀପ ନୈବେଦ୍ୟ ପୂଜେ ପ୍ରତିଦିନେ। ଭୋଦେବ ନାରାୟଣ ହେ ସର୍ବ ଅନ୍ତର୍ଯ୍ୟାମୀ, ଦେବାଧିଦେବଙ୍କ ପରେ ତୁମ୍ଭେ ଅଟ ସ୍ୱାମୀ। ବ୍ରହ୍ମାର ଦିବସେ ରଙ୍ଗ ଅବତାର ଧରୁ, ବିରହ ବଂଶୀ ବଜାଇ ଗୋପୀ ମନହରୁ। ଏବେ ତୁମ୍ଭ ଆୟୁଧକୁ ନିଅ ଦେବ ସ୍ୱାମୀ, ବେଣୁ ଦେଇଣ ବରୁଣ ହେଲେ ପ୍ରଣାମୀ। ଶୁକ ମୁନି ବୋଇଲେ କ ଶୁଣ ନୃପନିଧି, ହରିବଂଶ ଶୁଣନ୍ତେଣ ଖଣ୍ଡେ ପାପ ବ୍ୟାଧି। ବ୍ରହ୍ମା ବିଷ୍ଣୁ ବରୁଣ ହେଲେ ଯେତେ କଥା, ମଞ୍ଚମଣ୍ଡଳରେ କେହି ନ ଜାଣେ ସେ ବାର୍ତ୍ତା। ଯା ବିଶ୍ୱକୂଟ ମାୟାରେ ମୁଗ୍ଧ ସର୍ବ ପ୍ରାଣୀ, ନନ୍ଦ ଯଶୋଦା ପ୍ରଭୃତି ସର୍ବ ଗୋପାଳୁଣୀ। କୁଞ୍ଜବନରେ ରହିଲେ ଏକାବନ ମାଳି, କୁଶବଟୁ ଭୁବନକୁ ବ୍ରହ୍ମା ଗଲେ ଚଳି। ରତ୍ନାକର କଟକରେ ମିଳିଲେ ବରୁଣ, କି ଉପାୟ କରି ବଇଁ ଭାଳି ନାରାୟଣ।
ଅନଙ୍ଗର ପଞ୍ଚଶର ଅଙ୍ଗେ ଘାରୁ ଅଛି। ରାଧିକାରେ ମନ ଦେଇ ଅଛନ୍ତି ଶ୍ରୀବତ୍ସୀ। ହସ୍ତରେ ପ୍ରବେଶ ଆସି ବିରହ ମୁରଲି। ଦେଖିଣ ସନ୍ତୋଷ ହେଲେ ଦେବ ବନମାଳୀ। ସେ ବେଣୁଧରଙ୍କ ପାଦେ ଲୁଳୁ ମୋର ମାଥ। ଦୀନ ଅଚ୍ୟୁତ ଦାସକୁ ରଖ ଗୋପୀନାଥ। ବଂଶୀ ସ୍ୱନ ଶୁଣି ରାଧାଙ୍କର ଉଚ୍ଚାଟ ଓ କୃଷ୍ଣଙ୍କ ସହିତ ଭେଟ। ଶୁକ ବ୍ରହ୍ମା ବୋଇଲେ ହେ ଶୁଣ ପରୀକ୍ଷିତ। ପବିତ୍ର ଗଙ୍ଗା ଜଳ ଏ ଶ୍ରୀହରି ଚରିତ। ଜଗତେ ଦୁର୍ଲଭ ରାଧା କୃଷ୍ଣଙ୍କ ମିଳନ। ଶୁଣିଲେ ଅଙ୍ଗରୁ ହେବ କଳୁଷ ଦହନ। ଶ୍ରୀକରେ ସେ ବଂଶୀ ଗୋଟି ଧରି ଚକ୍ର ପାଣି। ନମସ୍କାର କରି ଶିରେ ଲଗାଇଲେ ଆଣି। ଅଷ୍ଟରତ୍ନେ ନିର୍ମାଣ ସେ ଅତ୍ୟନ୍ତ ଉତ୍ତମ। ଜ୍ୟୋତିରେ କୋଟିଏ ଦିବାକର ହେବେ ନ୍ୟୁନ। ଇନ୍ଦ୍ର ବରୁଣ ଭୁବନେ ଯେତେ ଦ୍ରବ୍ୟ ଥିଲା। ବାଛିଣ ବିଧାତା ଆଣି ବେଣୁରେ ଖଞ୍ଜିଲା। ବେଣୁର ଶରୀର ଯାକ ମର୍କତରେ ଜଡ଼ି। ଇନ୍ଦ୍ର ନୀଳ ମେଘେ ଯେହ୍ନେ ଶୋଭଇ ବିଜୁଳି। ନାରାୟଣଙ୍କ ଧର ତାର କ୍ରୀଡ଼ା ସ୍ଥାନ। ବିଧାତା ପୂର୍ବରୁ ଯାହା କରିଛି ନିର୍ମାଣ। ରଙ୍ଗା ଅବତାରେ ହରି ବୋଇଲେ ତା ଧରି। ସୁପ୍ରସନ୍ନା ହୋଇବେ ଯେ ସର୍ବ ଗୋପ ନାରୀ। ଯୁଗ ପ୍ରଳୟ କାଳରେ ଯେହୁ ନୋହେ ନାଶ। 84 ଜୀବଜନ୍ତୁ ଯା ଶୁଣିଣ ବସ। ସେ ବେଣୁ ହସ୍ତରେ ଧରି ଦେବ ଚକ୍ରଧର। ବିକ୍ରମୀ ବସିଲେ ଯାଇ କଦମ୍ବ ଡାଳର। କୁମାର ପୌର୍ଣ୍ଣମୀ ଜହ୍ନ ପଡ଼ିଛି ସମ୍ପୂର୍ଣ୍ଣ। ଦିବସ ପରାଏ ଦିଶେ ସେ କୁଞ୍ଜ କାନନ। ଅଦଭୁତେ ଦିବ୍ୟ ରୂପ ଧଇଲେ ଶ୍ରୀହରି। ସେ ରୂପକୁ ପଟାନ୍ତର ନାହିଁ ତିନି ପୁରୀ। ସର୍ବ ଅଳଙ୍କାର ଅଙ୍ଗେ ହୋଇଲେ ଭୂଷଣ। ତ୍ରିଭଙ୍ଗିମା ରୂପ ଧରି ଦେବ ଜନାର୍ଦ୍ଦନ। ଦକ୍ଷିଣ କର୍ଣ୍ଣ ମୂଳରେ ପଦ୍ମ ପୁଷ୍ପ ଶୋହେ। କଦମ୍ବ ଡାଳେ ଆଉଜି ବସିଲେ କସ୍ନେହେ। ମନ ବଚନ ଚୈତନ୍ୟ ଅନ୍ତର୍ଗତେ ଖେପି। ସୁରଙ୍ଗ ଧରେ ବେଣୁ ଧୀରେ ଧୀରେ ଚାପି। ସୁସଞ୍ଚ ଅଷ୍ଟପୁଟରେ ଫୁଙ୍କନ୍ତେ ଶ୍ରୀହରି। ସୁଲଳିତ ପଞ୍ଚସ୍ୱରେ ରାଗିଣୀ ଓଙ୍କାରୀ। ସେ ଅପୂର୍ବ ଶବଦ ଯେ ଶୁଭେ ତିନି ପୁରେ। ଧ୍ୱନି ସମ୍ଭାଇଲା ଯାଇ ଜନ୍ତୁଙ୍କ କର୍ଣ୍ଣରେ। ସ୍ୱର୍ଗକୁ ଆଦି କରିଣ ବ୍ରହ୍ମଲୋକ ଯାଏ। ସର୍ବଭୂତେ ବେଣୁ ସ୍ତନ ଯାଇଣ ସମ୍ଭାଏ। କୋକିଳ ପଞ୍ଚମ ସ୍ୱରେ ମୁରଲି ଶୁଭଇ। କୋଟିଏ ନାରଦ କିବା ବୀଣା ଯନ୍ତ୍ର ବାଇ। ଦୁନ୍ଦୁଭି ବାଦ୍ୟ ଯେ ଶନେ ଶୁଭେ ସ୍ୱର୍ଗପୁରେ। ସେହିପରି ଶୁଭିଲାକ ଅତି ଉଚ୍ଚାଟରେ। ନାହିଁ ତାକୁ ପଟାନ୍ତର ଅଶେଷ ମହିମା। ସାମବେଦ ଗାନ୍ତି କି କୋଟି କୋଟି ବ୍ରହ୍ମା। ହା ହା ହୁ ହୁ ଗନ୍ଧର୍ବ ଓଙ୍କାରିଲେ ଧ୍ୱନି। ଆନନ୍ଦେ ସିଂହାବାଇଲେ ସଦାନନ୍ଦ ସ୍ୱାମୀ। ଅପୂର୍ବ ଶବଦ ଯହୁଁ ଜଗତେ ପୁରିଲା। ବିନା ମେଘ ଆଚ୍ଛାଦନେ ମୟୂର ନାଚିଲା। ସମ୍ପୂର୍ଣ୍ଣରେ ବେଣୁ ଧ୍ୱନି ଶୁଭିଲା କଜହୁଁ। କୀଟ ପତଙ୍ଗାଦି ଯିବେ ମୁଗ୍ଧ ହେଲେ ତହୁଁ।
ପଲ୍ଲବୀଣ ଉଠିଲେ ଯେ ଶୁଷ୍କ ତରୁ ଡାଳ, ଫଳ କୁସୁମେ ପୂରିତ ପାଦ ପସକଳ। ଅବସନ୍ତରେ ବସନ୍ତ ବହେ ଘନ ଘନ, ଉଚ୍ଛନ୍ନ ହୋଇଲା ମୁନି ମାନଙ୍କର ମନ। ଝିଙ୍କ ସୁକ ପିକ କଲେ କୋଳାହଳ ବାଣୀ, ଶବ୍ଦ ଶୁଣି ମୁହ୍ୟମାନ ସକଳ ପରାଣୀ। ମୁନି ମାନଙ୍କର ଭାଙ୍ଗି ଗଲା ଯୋଗ ମୁଦ୍ରା, ବ୍ୟାଘ୍ର ଭାଲୁ ମେଷଙ୍କର ଏକତ୍ରରେ ନିଦ୍ରା। ହସ୍ତୀ ସଙ୍ଗତରେ ସିଂହ ଉନ୍ମତ୍ତ ହୁଏ, ବକ ସଙ୍ଗତରେ ମୀନ ଖେଳଇ ଉତ୍ସାହେ। ମାର୍ଜାରି ତୁଲରେ କ୍ରୀଡ଼ା କରଇ ଯେ ମୂଷା, ଶାର୍ଦୂଳ ପଲରେ ପୁଣି ବିହରଇ ଶଶୀ ଶଶା। ଜଳକୁ ତେଜିଣ ମୀନ ଉପରରେ ପଡ଼ି, ଗିରି ଶିଖରେ ଫୁଟଇ ପଦ୍ମ ପୁଷ୍ପ କଢ଼ି। ପାଷାଣ ବହିଲା ତୋୟ ଆକୃତି ପରାଏ, ଜୀବଜନ୍ତୁ ମାନେ ବାଇ ହୋଇଲେ ବିରହେ। ଯମୁନା ନଦୀରେ ପାଣି ଉଜାଣି ବହିଲା, ବେଣୁନାଦ ଶୁଣି ଜଳ ସ୍ତମ୍ଭୀଭୂତ ହେଲା। ନବମାଳତୀ କୁସୁମ ପଲ୍ଲବୀ ଉଠିଲା, ସୁଗନ୍ଧ ବାୟୁରେ ଚତୁର୍ଦିଗ ଘୋଟିଗଲା। ସେ ସ୍ୱାମୀ ରଚିଅଛନ୍ତି ଚତୁର୍ଦ୍ଦଶ ପୁର, ତାଙ୍କର ବେଣୁ ଧ୍ୱନି କିସ ପଟାନ୍ତର। ଯହୁଁ ବେଣୁ ଧ୍ୱନି ପ୍ରଭୁ କଲେ ମହାରବେ, ସଚରାଚର ପ୍ରାଣୀଏ ମୁଗ୍ଧ ହେଲେ ସର୍ବେ। ଗୋପନାରୀ ଛାର ସେ ତ କେତେକ ମାତର, ଶୁଣି ଚନ୍ଦ୍ରମୁଖୀ ରାଧା ହୋଇଲା ତତ୍ପର। ରତ୍ନ ପଲ୍ଲଙ୍କ ଉପରେ ନିଦ୍ରା ଯାଇଥିଲା, ବେଣୁର ଶବଦ ଯହିଁ କର୍ଣ୍ଣେ ସମ୍ଭାଇଲା। ଭାଙ୍ଗିଗଲା ତେଡ଼େ ନିଦ୍ରା ବିରହେ ବ୍ୟାକୁଳ, ପଲ୍ଲଙ୍କ ଉପରେ ବସି ଉଠଇ କେବଳ। ସୁସ୍ୱରେ ପଞ୍ଚମ ସ୍ୱରେ ଶୁଭେ ବେଣୁନାଦ, ଆତ୍ମା ଅସ୍ଥିର ହୁଅଇ ଶୁଣନ୍ତେ ସେ ଶବ୍ଦ। ଚିତ୍ତ ଛନ୍ନ ଛନ୍ନ ନେତ୍ରେ ନିଦ୍ରା ନ ମାଡ଼ଇ, ଅଙ୍ଗ ଥର ଥର ଲୋମ ଟାଙ୍କୁରି ଉଠଇ। ରାଧେ ରାଧେ ବୋଲି ବେଣୁ କରଇ ଶବଦ, ସେ ଶବ୍ଦ ଶୁଣିଲା କ୍ଷଣି ଶରୀରେ ସ୍ତବଧ। ବାତୁଳ ପରାୟ ହୋଇ ଭ୍ରମେ ପଞ୍ଚମନ, ଶ୍ରମ ଝାଳ ସର୍ବାଙ୍ଗରୁ ହୁଅଇ ପତନ। ରକତ କୁମୁଦ ପ୍ରାୟ ବିରାଜଇ ଡୋଳା, ବେଣୁ ବେଳ ବେଣୁ ନାଦ କରଇ ବାଉଳା। ଘନ ଘନ ଦୀର୍ଘ ହୋଇ ମାରେ ଶୁଭ୍ର କେଶୀ, ଶରୀରେ ଅନଙ୍ଗ ସର ପ୍ରବେଶିଲା ଆସି। ଗନ୍ଧ ଚନ୍ଦନ କର୍ପୂର ଲାଗେ ସବୁ ପିତା, କ୍ଷଣେ ବସେ କ୍ଷଣେ ଉଠେ ସେ ଗୋପ ବନିତା। କ୍ଷଣେ ହସେ କ୍ଷଣେ କାନ୍ଦେ କ୍ଷଣେ ତୁନି ହୋଇ, କ୍ଷଣକେ ଚେତନା ଅଙ୍ଗୁ ତାର ହଜି ଯାଇ। ସୁପାତି ସଜ୍ଜାକୁ ତେଜି ଲୋଟଇ ମହିରେ, ଚନ୍ଦନ ତେଜିଣ ପଙ୍କ ବୋଳଇ ଶରୀରେ। ତୁଟିଲା ହାର କଙ୍କଣ ନୁହଁଇ ସୁବେଶ, କେଶବାସ ସମ୍ଭାଳେ ଲୁଟଇ ନାରୀଶ। ନୟନ ଯୁଗଳୁ ତାର ବହେ ଅଶ୍ରୁଜଳ, କ୍ରୋଟରା ନଳ ଜାଣିଣ ବହେ ଅନ୍ତରାଳ। ପାନ ଭୋଜନ ବିଷଏ ନ ରହେ ଆଦର, ଓଷ୍ଠ କଣ୍ଠ ତାଳୁକା ଯେ ସୁଖଇ ଅଧର। କାଳ ସର୍ପ ବିଷ ଦେହେ ଚଢ଼ଇ ଯେପରି,
कहूँ कहूँ असंभाळ राधिका सुंदरी रसाणीला सुबुन स्वर्ण प्राय दिशे जेऊ अंग तुटिला बळ बपुजे होइला विभंग क्षणे क्षणे बेणु ध्वनि संभाए कनरे ताहा व्यतिरेके चितन बळे आनरे घर द्वार विष पिता मणई जे बाळी मंदिररू बाहरिला तहु चंद्रावली राधिका पासे नणंद तार शोईथिला विष्णु माया कले निदे अचेतन हेला रजनी 15 दंड होईछि उगुली एकाळे बाहारे पुर मध्यु चंद्रावली सुखीछि चंद्रवदन मने नाही सुख धीरे धीरे जाए चित हुए दक दक विरह बंशी शबद शुभे घन घन तहिरे लय करिछि देई पंचमन दुर्गा माधव सुमरी चली जाए धीरे प्रवेश होइला जाई द्वितीय आसरे राधिका बोलई आगो शुण कि ना सही पुर मध्यु बाहरिण आस बेग होई कबाट किली दूतिका निदे शोईथिला राधिका डाक शुणिण बाहारी अइला कबाट फेड़ी दूतिका से बेग करी आस आस बोली कर धरिण चतुरी निज पल्यंक उपरे नेई बसाइला आश्वासना वाक्य कही संतोष करिला राधिका मनरे टिके मात्र सुख नाही दूती चिंता भर हेला राई मुख चाही बोले ते रात्रे किंपा ओइल मो पुरे गोपन करी ताहा प्रकाश सतोरे एके तट जे पुणी कूल भुआ शुणी सुलक्षणी सुकुमारी नारी शिरोमणि लक्ष्मी अंशरे होइछ भवे अवतार मुदी करी थोइला कि मदन भंडार अपांगलोचने देबु तु जाहाकु दृष्टि पसाण हेले न सही जीव निश्चय फाटी संपूर्ण षोडशी तोर कुमारी बयस दर विकसित पद्म होइछि प्रकाश निज भर्ता ठारे तोर नबळई मती काम भंडार ध्वंसिनी तु पद्मिनी जाति ताहार महिमा मागो कहिबई केते अनेक जत्न रे धाता गढ़ी अछि तोते प्रयाग गंगा सागरे झांसी थिब जेहु तो परी नारी लभिब कि कहिबि आउ एकाकी अइलु संगे केही जणे नाही एथिर कारण मते कह प्राण सही बड़ लोक बहु बड़ लोकर दुहिता एते रात्रे आसीबार अछि केउ कथा सासु ससुरंकर तो बड़ाई आकट अनुक्षणे जगी थांती तो चालिबा बाट केमंते चाली आइलु कह एते दूर पथ मध्ये तुम्भंकु तो न माड़िला डर एबे मोर बोले पुरे बाहुड़ी न जाओ रत्न पल्यंक उपरे निश्चिंतरे सुओ एही कथा गोटी जेने न जानिबे केही प्रघट हेले मरिब आगो चांद मुही राति न पाहुणु बेगे घर को बाहुड़
ଜାଣିଛୁ ତ କଂସ ରାଜା ଅଟେ କେଡ଼େ ରାଢ଼, ଗୋଟି ଗୋଟି କରି କାଲି ଧରାଇଣ ନେବ। ଲୋକଙ୍କ ହାତରେ ନାନା ଶାସ୍ତି ଭିଆଇବ। ରାଧିକା ବୋଇଲେ ସଖୀ ନ କହ ତୁ କିଛି, ପ୍ରତିକାର କର ଯେବେ ମୋରେ କାର୍ଯ୍ୟ ଅଛି। ଆଗ ସଖୀ ବେଣୁ ଶବ୍ଦ ବାଜିଲା ମୋ କାନେ, ନାହିଁ ତାକୁ ପଟାନ୍ତର 14 ଭୁବନେ। ତାହା ଶୁଣିଲା ବେଳକୁ ବ୍ୟାକୁଳ ମୋ ଦେହି, ମୋର ନାମ ଧରି ବାରମ୍ବାର ସେ ଡାକଇ। ସେ ଶବ୍ଦ ଶୁଣିଲେ କିଏ ଧୈର୍ଯ୍ୟ ଧରିବ, ପାଷାଣ ହୋଇଲେ ମଧ୍ୟ ତରଳି ସେ ଯିବ। ତୁମ୍ଭଠାରୁ ମୋର କେହି ନାହିଁ ନା ବିଶ୍ୱାସୀ, ପ୍ରତିକାର କର ମୋତେ ଆଗେ ଶୁଭ୍ରକେଶୀ। କିଏ କେଉଁଠାରେ ବସି ବଜାଏ ମୁରଲି, ସେ ଶବ୍ଦ ଶୁଣିଲା ବେଳୁ ଧୈର୍ଯ୍ୟ ହରାଇଲି। ଜାତି କୁଳ ମହତ ଗୋତେ ଜିଲି ସଜନୀ, କି କରିବି ବୁଦ୍ଧି ମୋତେ ନ ଦିଶଇ ପୁଣି। କହୁଁ କହୁଁ ରାଧିକା ଯେ ଭାସେ ଶୋକ ଜଳେ, ସାଷ୍ଟାଙ୍ଗରେ ସୁତିଲା ସେ ଦୁତି ପାଦ ତଳେ। ଏହି ସମୟ ଶୁଭିଲା ପୁଣି ବେଣୁ ଧ୍ୱନି, ଚନ୍ଦ୍ରବଦନୀ ବୋଇଲେ ଶୁଣ ସଙ୍ଗାତୁଣୀ। ଜୀବନ ରହିବ ପିଣ୍ଡେ ଆଉ ଗୋ ମୋହର, କି ଉପାୟ ଥିଲେ ଭାସ ବିଳମ୍ବ ନ କର। ସେ ଲୋକ ବେଣୁ ବାଉଛି ତାକୁ ଭେଟା ମୋତେ, ତେବେ ମନ ସ୍ଥିର ହେବ କହିଲଇଁ ତୋତେ। ମନର କଥା ରାଧିକା ବୋଇଲା ସେ କ୍ଷଣି, ମନେ ମନେ ଦୁତିକା ଯେ କରଇ ଭାଳେଣି। ସିଆଣି ଚତୁରୀ ସେ ତ ଜାଣେ ସବୁ ବୁଦ୍ଧି, ଅନ୍ତର୍ଗତେ ଭାଳେ କୃଷ୍ଣ କାର୍ଯ୍ୟ ହେଲା ସିଦ୍ଧି। ଯାହା ମନେ ବିଚାରିଣ ଥିଲେ ଦେବରାଏ, ବିଧାତା ଆଣିଣ ସେହି କଥା ତ ଭେଟାଏ। ମୁଁ ତାଙ୍କ ସେବା ନିମନ୍ତେ ହୋଇଅଛି ଜାତ, ଏବେ ଜନମ ସଫଳ ହେଲି ମୁଁ କୃତାର୍ଥ। ଏହି ରୂପେ ଅନ୍ତର୍ଗତେ ଅନେକ ଭାଳିଲା, କୁଟ କପଟେ ରାଇକୁ ତହୁଁ ଦିଆଇଲା। ଭୋ ସଖୀ ରାଧିକା ତୁହି ହେଲୁ କିମ୍ପା ବାଇ, ଅସମ୍ଭବ କଥା ମୋତେ କହୁ କାହିଁ ପାଇଁ। କେଉଁ ପୁରୁଷରେ ମନ ବଳିଛି ତୋହର, ତାହା ମୋତେ ଫେଡ଼ି କରି କହ ରାମାବର। ସ୍ତ୍ରୀଙ୍କର ମନ ଆଉ ପୁରୁଷଙ୍କ ଯଶା, ଜାଣି ନ ପାରଇ କେହି ମେଘର ବରଷା। ବୃକ୍ଷଙ୍କର ଫଳ ବୁଦ୍ଧି ମନ୍ତର ଯେ ବଳ, ଗଗନର ଅବଶେଷ ବାରିଧିର କୂଳ। ରାଜାଙ୍କର ହୃଦ ଆଉ କବିଙ୍କର ପଦ, ଦେବଦାନବେ ମାନବେ କଥା ଦୁର୍ବୋଧ। ରାଧିକା ବୋଇଲେ ତାହା ଜାଣିବି କେମନ୍ତ, ଅନୁମାନେ ଜାଣୁଅଛି ହେବ ନନ୍ଦସୁତ। କୁଞ୍ଜବନରେ ମୁରଲି ବସି ବଜାଉଛି, ମୋର ନାମ ଧରି ବେଣୁ ସର୍ବଦା ଡାକୁଛି। ଦୁତିକା ବୋଲେ ଅସମ୍ଭବ ତଟଇ, କଅଁଳା ପୁଅ ସେ ନନ୍ଦ କୁମର ମାଧୋଇ। ସେ କିମ୍ପାଇଁ କୁଞ୍ଜବନେ ବାଇବ ବଇଁଶୀ, ସୋପନ ପ୍ରାୟ ମଣୁକିଆରେ ମଦାଳସୀ। ସୂର୍ଯ୍ୟକୁ ହସ୍ତ ବଢ଼ାଇ ଲୋଡ଼ି ତୁହି ଧରୁ, ପାଶରେ ପବନ ବନ୍ଦୀ ମନରେ ବିଚାରୁ। କୋଇଲି ସୁତାରେ
रे काहीं गजर बंधन निशुणी बांधी स्वर्ग को जाइछि के पुण कदली भोला रे केहू समुद्र तरई कला पुअर ठारे तो मनर सई सुंदरी सुलक्षणी तू नारी मध्य हीरा बातुली पराए किंपा हेउछु अधीरा ए गोपनगरे केहू पुरुष बा नाई नंद सुत ठारे श्रद्धा एड़े तो किंपाई न कह आरे आउ तुए परी लोक हसा कथा तटई सुंदरी तुम्भे तो जान जसोदा पूर्वर कहानी अनेक दुखे ताहाकू पाଳି अछि आणी बाळु तो बयस तार किस बा ज्ञान वृथा कथारे किंपाई बळाइलु मन राधिका बोइले सखी शुण सावधाने नंद कुमार श्री कृष्ण बोली मुन जाने जानी तनु होई आगो देवंकर माया केउ देवता कपटे धरी अछि काया जन्म हेला दिनु तार अलौकित कथा सामान्य लोक से नुहे जानो गो सर्वथा अंतुड़ी साळे पूतना प्राण कला नाश तृणावर्त राक्षस को करिला विनाश पाद हलाई सकटा सुर कुमाइला मानव होइण एड़े कर्म किए कला जेउ दिन प्रवेशिला आसी नंद घरे अचलाचल संपत्ति हेला गोपपुरे कहूँ कहूँ धरई से आनुआन मूर्ति जानिले निश्चय सेही अटई श्रीपति जगतरे अतुलाई पुरुषत सेही तारूप देखिला दिनो क्षीण मोर देही शुण आगो सखी एक दिनर खबर गुप्तरे मोर पुरे विजे चक्रधर अनेक चाटु वचन कहिले कमते भर्सना वाक्य ताहाकू कहिली मु केते मुहि नीलक्षणी तांकू चिन्हि न पारिली प्राप्त निधि की जानिण पादे फिंगी देली एही क्षणी से कथा तो हेला विपरीत एबे तार प्रतिकार कर गो संगात दूतिका बोइला एत उपहास कथा लाज माड़ई शुणिले सन बारता आतुर होइलु जेबे मदन आरते मुए थकु उपाय गो करिबि के मन्ते कला पुअकु मुहि पारिबि कि बोधी रोग को कि आकर्षण करई औषधि राधिका कहिला सखी न कह भुलाई जीवन मो छाड़ी जीवनंद सुत पाई छाड़िल ही लज्जा पछे तेजी विभरता जे जहा बोलू पछके नाही मोर चिंता एका नयन पितुला मोर नंद सुत ताकू शीघ्र दियो आणी कहूछि संगात यद्यपि आणी न देव ताहा कोटि मते मुहि मले निश्चय हत्या लागी बटी तोते बोलू तू बाळू तटे नंदर नंदन बाळू तो करई काहीं बई शिर सोन जेउ दिन जन्म हेला नंदर मंदिरे प्रत्यक्षे देखिली मोहि अंतुड़ी शाଳରେ कमल लोचन मोते अपांगे चाहई
ସେହି ଦିନୁ ଶ୍ରଦ୍ଧା ମୋର ବଳିଲା ତୋ ଠାଇଁ। ଶ୍ରୀକୃଷ୍ଣ ନାମକୁ ସେହି କାଳୁ ଗୁଣୁ ଅଛି। ସ୍ୱପନରେ ତାର ରୂପ ପ୍ରତ୍ୟହ ଦେଖୁଛି। ସେ ପ୍ରଭୁର ନାଭି ପଦ୍ମ ଜାତ ଚତୁର୍ମୁଖ। ତତକ୍ଷଣେ ଜାଣିଲେ ସେ ଆତ୍ମା ଭେଦ ଯାକ। ବ୍ୟାସଦେବଙ୍କ ନନ୍ଦନ ସୁକ ମହାଜ୍ୟୋତି। ମାତା ଗର୍ଭେ ଥାଇ ବ୍ରହ୍ମ ବିଦ୍ୟା ସେ ଜାଣନ୍ତି। ବଶିଷ୍ଠ ଯେ ବିଶ୍ୱାମିତ୍ର ଋଷି ସନାତନ। ସନକ କପିଳ ଭୃଗୁ ଆଦି କେତେ ପୁଣ। ଏକେ ଏକେ କହିବଇ କେତେ ନାମ ଧରି। ବାଳୁତ କାଳେ କି କୃତ୍ୟ ନାହାନ୍ତି ସେ କରି। ପାର୍ବତୀଙ୍କର ଗର୍ଭରୁ କାର୍ତ୍ତିକ ଜନ୍ମିଲେ। ତିନି ଦିନେ କିପରି ସେ ତାର କାମାଇଲେ। ପୌଲସ୍ତି ଜାତ ହେଲେ ବ୍ରହ୍ମାଙ୍କର ତହୁଁ। କୋଟି ନାଗୁଣି ଭାରି ଯା ବିଳସିଲେ ସେହୁ। ପୂର୍ବେ ଥିଲା କୁରୁ ବଂଶେ ଶମ୍ଭୁ ଏକ ରାଜା। 7 ଦିନ ପୁତ୍ର ତାର ସହସ୍ରେ ଭାରି ଯା। ସେ ବାଳକ ସେମାନଙ୍କ ସହ ବିଳସିଲା। ତୁମ୍ଭେ ଭଣ୍ଡୁ ଅଛ ମତେ କହି କରି ପିଲା। ଉତ୍ତମ ଲୋକର କଥା ଜାଣି ତା ନ ପାରି। ସାମାନ୍ୟ ପୁରୁଷ ସେ ତ ନୁହେଁ ଦେବ ହରି। କୀଟ ଠାରୁ ବ୍ରହ୍ମ ଲୋକ ଜଳସ୍ଥଳ ଯାଏ। ସମସ୍ତ ରୂପ ଧରନ୍ତି ସେହି ଦେବରାଏ। ଅସମ୍ଭବ ସମ୍ପଦ ଏ ଗୋପପୁରେ ଅଛି। କଂସାସୁର ଉପଦ୍ରବ ନାହିଁ ଏଥେ କିଛି। 16 ସହସ୍ର ନାୟିକା ଯେ 64 ବାଳି। ଏକୁ ଏକ ସୁନ୍ଦରୀ ତ ଗୋପର ଗୁଆଳି। ପବିତ୍ର କୁଞ୍ଜବନ ଯେ କାଳନ୍ଦିର ଜଳ। ମନ୍ଦ ମନ୍ଦରେ ବହଇ ମଳୟ ନଳ। ଏହା ଲୋଡ଼ିଲେ କି ସବୁ ଏକତ୍ରେ ମିଳଇ। ଏଥୁ ଜଣାଯାଏ ଏଥେ ବିଜେ ଭାବଗ୍ରାହୀ। ଏତେ କାଳେ ଗୋପର ଯେ ଭାଗ୍ୟ ତ ଦିଶିଲା। ପରମ ବ୍ରହ୍ମ ଏଠାରେ ଯେଣୁ ବିଜେ କଲା। ବିଷ୍ଣୁର ମାୟା ଦେବତା ଜାଣି ତ ନ ପାରି। ଆମ୍ଭେ କାହୁଁ ଜାଣିବୁ ଗୋ ହୋଇ ଛାର ନାରୀ। ଗଉଡ଼ ବାଉଡ଼ ତାହା ଜାଣିବା ବା କାହୁଁ। ନିଶ୍ଚୟ ଅବତରିଲେ ଏଥେ ମହାବାହୁ। ପ୍ରତ୍ୟକ୍ଷରେ ପ୍ରତେ ମୋର ହୋଇ ମନରେ। ପରମ ବ୍ରହ୍ମ ସନାତନ ବିଜେ ଗୋପପୁରେ। ଭୋ ସଖୀ ଦୂତିକା ମତେ ପ୍ରତିକାର କର। ଶ୍ରୀକୃଷ୍ଣ ଭେଟାଇ ମୋର ଆତ୍ମାକୁ ଧର। ଦୂତିକା ବୋଇଲା ତୁ ଗୋ ଚତୁରୀ ସିଂହାଣୀ। ସ୍ତ୍ରୀଙ୍କର ହୃଦୟକୁ ଧାତାହୀନ ଜାଣି। ଗୁଆଳି ହୋଇଣ ତୁହି ଜାଣୁ ଏତେ କଥା। ଏବେ ଜାଣିଲୁ ପ୍ରତ୍ୟକ୍ଷେ ସେ ବିଷ୍ଣୁ ଦେବତା। ରଙ୍ଗାବତାରେ ଶ୍ରୀକୃଷ୍ଣ ସ୍ୱରୂପକୁ ଧରି। ଗୋପ ଯୁବତୀଙ୍କ ସଙ୍ଗେ ରଙ୍ଗରେ ବିହରି। ପୁଣି ବୈକୁଣ୍ଠେ ଯିବେ ଏହା ଜାଣେ ମୁହିଁ। ଶ୍ରୀକୃଷ୍ଣ ଅନେକ କଷ୍ଟ ପାନ୍ତି ଏଥିପାଇଁ। ଗୋପନଗରେ ଅଛନ୍ତି ଯେତେକ ଯୁବତୀ। ଜନ୍ମ ଜନ୍ମାନ୍ତରେ କୃଷ୍ଣ ସମସ୍ତଙ୍କ ପତି। ତୁମ୍ଭର ନିମନ୍ତେ ମୁହିଁ ଏହି କ୍ଷଣି ଯିବି। ସମସ୍ତ ବେଦନା ଯାକ କୃଷ୍ଣେ ଜଣାଇବି। ମୋର ଦୂତି ପଣେ ନିଶ୍ଚୟ ହେବ କାର୍ଯ୍ୟ ସିଦ୍ଧି। ଭେଟାଇବି ଯୋଗେଶ୍ୱର ପୁଂସ ଗୁଣ ନିଧି। ଏ ମୋହର ଲେଉଟିଣ ଆସିବାର ଯାଏ।
ଘଡ଼ିଏ ପଲଙ୍କେ ରହିଥିବୁ ତୁ ଏଠାଏ। ରାଧିକା ବୋଇଲା ସଖୀ ବିଳମ୍ବ ନ କର, ଯେତେ ଶୀଘ୍ର ପାର କାର୍ଯ୍ୟ ସାଧକ ସତୋର। ଅନୁକ୍ଷଣେ ପୋଡ଼ଇ ଯେ ମୋର ପଞ୍ଚମନ, ଗୋବିନ୍ଦ ବିନୁ ମୋ ଚିତ୍ତନ ବଳୟାନ। ଶୁଣିଣ ଦୂତିକା ତହୁଁ ମଙ୍ଗଳ ସୁମରି, ଧାତିକାରେ ଉଠିଲା ସେ ଚତୁରୀ ନାଗରୀ। ବଂଶୀ ଧ୍ୱନି ଅନୁସରି ଚଳଇ ସେ ବେଗେ, ଯାଇଣ ମିଳିଲା କୁଞ୍ଜ କାନନର ଲାଗେ। ରାତ୍ର ଅବସାନେ ଯାଇ ମିଳିଲା ଦୂତିକା, ସଙ୍ଗତରେ କେହି ନାହିଁ ଯାଉଅଛି ଏକା। ପୌର୍ଣ୍ଣମୀ ଜହ୍ନ ପଡ଼ିଛି ଦିବସ ପରାଏ, କଦମ୍ବ ମୂଳରେ କାହ୍ନୁ ବେଣୁ ଧରିବାଏ। ଖଣ୍ଡେ ଦୂରୁ ଅନାଇଣ ରହିଲା କଦୂତି, ଦେଖି ପରମ ସାନନ୍ଦ ଅବ୍ୟକ୍ତ ମୂରତି। ସନ୍ନିଧିରେ ଦୂତି ଯାଇ ହୋଇଲା ପ୍ରଣମୀ, ବାମ ପାଖେ ଦୃଷ୍ଟି ପ୍ରୀତି ହେଲେ ଜଗତ୍ ସ୍ୱାମୀ। ଦେଖିଲେ ଦୂତି ପଡ଼ିଛି ଚରଣ ତଳରେ, ତହୁଁ ଶ୍ରୀକୃଷ୍ଣ ବୋଲନ୍ତି ସଧୀରେ ସଧୀରେ। କି ଗୋ ଦୂତିକା ବିଶ୍ୱାସୀ ଅଟୁ ତୁ ଆମ୍ଭର, ମହାନିଶାରେ ଅଇଲ କେହ୍ନେ ଏତେ ଦୂର। ଗଣ୍ଡା ଗୟଳ ଭାଲୁଙ୍କ ବାସସ୍ଥାନ ଏଥେ, ଏ ବନ ଭିତରେ ଚରୁଥାନ୍ତି ସେ ନିତ୍ୟେ। ସେମାନ ଦେଖିଣ ମନେ ନ କଲ ଗୋ ଭ୍ରାନ୍ତି, କି ନିମନ୍ତେ ଆସିଲ ଗୋ କହ ଏଥେ ରାତି। ଝାଳରେ କର୍ଦ୍ଦମ ପୁଣ ହୋଇଛି ଶରୀର, ଘନ ଘନ ନିଶ୍ୱାସ ତ ବହେ ପରଖର। ଆମ୍ଭେ ଏଥେ ଅଛୁ ବୋଲି ଜାଣିଲ କେମନ୍ତେ, ଏ କାଳେ ଆସିଲ କେହି ନାହିଁ ତ ସଙ୍ଗତେ। ଦୂତିକା ବୋଇଲା ତୁମ୍ଭେ ନାଗରଙ୍କ ଗୁରୁ, ଗରବ ଗଞ୍ଜନ ବାନା କି କରି ନ ପାରୁ। ସର୍ବ ଅନ୍ତର୍ଯ୍ୟାମୀ ନାଥ ଦେବ ପିତ ବାସ, ଭବିଷ୍ୟତ ବର୍ତ୍ତମାନ ତୁମ୍ଭ କୁତ ଦୃଶ୍ୟ। ଆରତ ଭଞ୍ଜନ ବାନା ବହୁ ସବୁ କାଳେ, ରକ୍ଷା କରୁ ପ୍ରାଣୀଙ୍କୁ ତୁ ସଙ୍କଟର ବେଳେ। ଏ ତୋର ବେଣୁ ଶୁଣିଣ ପାଇ ବଡ଼ ବାଧା, ବିରହ ଯୋଗରେ ପ୍ରାଣ ଛାଡ଼ୁଅଛି ରାଧା। ଘର ବର ଆଦି କରି ଛାଡ଼ିଲାଣି ଲଜ୍ଜା, ତୁମ୍ଭ ସଙ୍ଗ ନ ହୋଇଲେ ହେବ ପ୍ରାଣ ତ୍ୟଜା। ମତି ଛନ୍ନ ଛନ୍ନ ତାର ଶରୀର ବ୍ୟାକୁଳ, ନୟନରୁ ନିରନ୍ତରେ ବହେ ଅଶ୍ରୁ ଜଳ। ଚନ୍ଦ୍ର କିରଣ ମରଣ ନଳ ପରାଏ, ନିଶ୍ୱାସ ତେଜଇ ଖର ନୀଳର ପ୍ରାଏ। ତୁମ୍ଭେ ରକ୍ଷା ନ କରିଲେ ମଲା ଗୋପନାରୀ, ଲୟ ଲଗାଇଛି ସଦା ତୁମ୍ଭର ଉପରି। ଦୂତିକା ବଚନ ଶୁଣି କହନ୍ତି ଅଚ୍ୟୁତ, କିସ କିସ ବୋଲୁଅଛ ଜାଣି ନ ପାରେ ତ। କିଏ ସେ ରାଧିକା ଅଟେ କାହାର ସେ ନାରୀ, ଧମାଳି କଥା କହୁଛ ମୋ ଆଗେ ଚତୁରୀ। ତାହାର ସଙ୍ଗରେ ମୋର ଦିନେ ଦେଖା ନାହିଁ, ମାଗଣା କଥାରେ ଏତେ ଗୋଳ କାହିଁ ପାଇଁ। ବୃଥାରେ ଆସିଲ ତୁମ୍ଭେ ନ ଜାଣିବା ପଣେ, ବାହୁଡ଼ି ଯାଅତ୍ପୁରକୁ ଉଠିଣ ବହନେ। ଦୂତିକା ବୋଇଲା ତୁମ୍ଭେ ଅଟ ମାୟାଧାରୀ, ଚନ୍ଦ୍ରାବଳୀ ରାଧା ଅଟେ ଚନ୍ଦ୍ରସେନା ନାରୀ। ସୁନ୍ଦର ପଣରେ ରତି ଉମାହାରି ଯିବେ, ତୁମ୍ଭଙ୍କୁ ମୁଁ ସେହି କଥା କହିଥିଲି ପୂର୍ବେ।
ନହୁଲି ବୟସୀ ରୂପେ ପଟାନ୍ତର ନାହିଁ। ଗୋପପୁରେ ଜନମିଛି ଆସି ତୁମ୍ଭ ପାଇଁ। ବିରହ ବଂଶୀ ବାଇଲ ଯେଣୁ କୁଞ୍ଜ ବନେ। ଚତୁର୍ଦ୍ଦଶ ଭୁବନକୁ ମୋହିଲ ସେ ଶୋନେ। ପଲ୍ୟଙ୍କ ଉପରେ ରାଇ ନିଦ୍ରା ଯାଇଥିଲା। ଏ ତୁମ୍ଭ ବେଣୁ ଧ୍ୱନି ତା କନେ ସମ୍ଭାଇଲା। ଶବଦ ଶୁଣିଣ ମୋହ ହେଲା ବରାଙ୍ଗନା। ତେତେବେଳରୁ ଶରୀରେ ନାହିଁ ତା ଚେତନା। ତୁମ୍ଭର ତହିଁକି ମୋତେ ପେଶିଲା ସରାଗେ। ବିଳମ୍ବନ କର କାହ୍ନୁ ଚାଲ ଯିବା ବେଗେ। ଶ୍ରୀକୃଷ୍ଣ ବୋଲନ୍ତି ଦୂତି ଶୁଣ ମୋର ବାଣୀ। ଚତୁରୀଙ୍କ ଶିରୋମଣି ଏକେତ ସିଂହାଣୀ। ଗଉଡ଼ ବାଉଡ଼ ଆମ୍ଭେ ଜାଣୁ ଅବା କିସ। ଆମ୍ଭର ଆଗରେ ବୃଥା ବାଣୀ ଆସି ଭାସ। ତୁମ୍ଭେ ବୋଇଲ ରାଧିକା ଅତି ସୁକୁମାରୀ। ସୁଲକ୍ଷଣୀ ନାୟିକା ସେ ଚତୁରୀ ନାଗରୀ। ତାହାର ସଙ୍ଗେ ଆମ୍ଭରି କାହୁଁ ହେବ ମେଳ। ବିଳମ୍ବନ କରି ଏଥୁ ବେଗ ହୋଇ ଚଳ। ଦୂତିକା ବୋଇଲା ଏହା ନ ବୋଲ ହେ ବାବୁ। ତୁମ୍ଭର କଥା ମାନ ତ ଜାଣିଛି ମୁଁ ସବୁ। ବ୍ରହ୍ମା ରୁଦ୍ର ଇନ୍ଦ୍ରଙ୍କୁ ଯା ମାୟା ଗୋଚର। ତାହା କି ଜାଣି ପାରିବି ହୋଇ ନାରୀ ଛାର। ଯେ ତୋହର ମାୟା ଥୋକେ ଜାଣେ ତଥ୍ୟ କରି। ବିକାର ଶୂନ୍ୟ ସେ ବ୍ୟକ୍ତି ଅଟେ ଆହେ ହରି। ମୁଁ ପରା ତୁମ୍ଭ ନିମନ୍ତେ ଅଛି ଜାତ ହୋଇ। ମୋତେ ଛଳନା ବଚନ କହ କାଇଁ ପାଇଁ। ସୃଷ୍ଟି କରତା ବିଧାତା କରେ ତୁମ୍ଭ ପୂଜା। ଦେବାଧିଦେବଙ୍କ ପରେ ତୁମ୍ଭେ ଅଟ ରାଜା। ଶ୍ରୀକୃଷ୍ଣ ବୋଇଲେ ଦୂତି ସାବଧାନେ ଶୁଣ। ଗତ ହୋଇଲାଣି ଥିଲା ଆମ୍ଭର ଯେ ଗୁଣ। ପୂର୍ବର କଥା ମାନ ଗଲାଣି ଆମ୍ଭର। ଲୋଡ଼ିଲେ ଆଉ ପାଇବା କାହୁଁ ନାରୀ ବର। ଗଉଡ଼ ବାଉଡ଼ ଆମ୍ଭେ ହାଉଡ଼ ବୋଲାଉ। ବିଲ ପଡ଼ିଆରେ ସଦା ଗାଈ ରଖିଥାଉଁ। ମୂଲିଆ ଘରେ ତ ପୁଣି ଆସି ଜନମିଲୁ। ଯାହା ଗୁଣ ଥିଲା ତାହା ସବୁ ପାସୋରିଲୁ। ଦୂତିକା ବୋଲେ ତୁ ସୃଷ୍ଟି କରତା ପୁରୁଷ। ଗତ ଆଗତ ବାରତା ସବୁ ତୋତେ ଦୃଶ୍ୟ। ଠୁଳ ଶୂନ୍ୟ ପୁରୁଷ ତ ରୂପ ଦେଖ ନାହିଁ। ଅବ୍ୟକତ ପୂର୍ଣ୍ଣାନନ୍ଦ ପୁରୁଷ ତ ତୁହି। ସନାତନ ଅବ୍ୟୟ ତୁ ସବୁରି ଦେବତା। କିମ୍ପାଇଁ କହୁ ତୁ ମୋର ଆଗେ ଏହି କଥା। ସର୍ବ ଅନ୍ତର୍ଯ୍ୟାମୀ ତୋର ପରମହଂସ ଦୀକ୍ଷା। ତୁମ୍ଭେ ନ ରଖିଲେ ଭବେ କେ କରିବ ରକ୍ଷା। ରୁଦ୍ର ପ୍ରଳୟ ଯେ କାଳେ ହେଲା ଦେବରାଏ। ଘୋଟି ଗଲା ମହାଜଳ ବ୍ରହ୍ମଲୋକ ଯାଏ। ମେରୁ ମନ୍ଦର ପ୍ରଭୃତି ସବୁ ଗଲେ ନାଶ। ଅସ୍ତଗିରି ସହିତରେ ବୁଡ଼େ କପିଳାସ। ଅକ୍ଷୟ ଅଜ୍ରାମରତ ପ୍ରଭୁ ଦେବ କାଶୀ। ପ୍ରଳୟ ମହାଜଳରେ ଯାଉଛନ୍ତି ଭାସି। ସହସ୍ରେ ମନୁ ପର୍ଯ୍ୟନ୍ତେ ପହଁରିଲେ ଫୁଟି। ଆର୍ତେ ସୁମରିଲେ ଶିବ ତବ ନାମ ଗୋଟି। ବ୍ରହ୍ମ ବିଦ୍ୟା ପାସୋରିଲେ ପ୍ରଭୁ ଲିଙ୍ଗ ରାଜା। ପାର୍ବତୀଙ୍କି ଆଦି କରି କଲେ ପରିତ୍ୟଜ୍ୟା। ତ୍ରାହି ନାରାୟଣ ବୋଲି ଡାକିଲେ ଉଚ୍ଚରେ। ସେ ଶବ୍ଦ ସମ୍ଭାଏ ଯାଇ ତୁମ୍ଭର କର୍ଣ୍ଣରେ। ଆସ ଆସ ବୋଲି ଗର୍ଭେ ଦେଲ ନେଇ ଠାବ।
ଅଠାଣୋଇ କଳ୍ପ ତହିଁ ରହିଲେ କଷିବ। ରୁଦ୍ରପଦ ପରିଜନ୍ତେ ନାହିଁ ତାଙ୍କ ମନେ, ନିଶ୍ଚିନ୍ତେ ରହିଲେ ତବ ଜଠର ସଦନେ। 84 ଯୋଗ ଖଣ୍ଡ ଅଷ୍ଟାଙ୍ଗ ଯେ ବିଧି, ଅଣ ଅଭ୍ୟାସେ ପାଶୋରି ଗଲା ରିଦ୍ଧି ସିଦ୍ଧି। ଇତର ଜନ ପରାଏ ହୋଇଲେ ଈଶାନ, ଆମ୍ଭେ ଈଶାନ ବୋଲିଣ ନ ଜାଣିଲେ ପୁଣ। କୀଟୁ ବ୍ରହ୍ମ ପରିଜନ୍ତେ ଯେତେ ଜୀବ ପନ୍ତି, ଉଦର ମଧ୍ୟରେ ସବୁ ପାଶୋରି ପକାନ୍ତି। ପୁଣି ଶିବଙ୍କୁ ଗର୍ଭ ବାହାର ତୁ କଲୁ, ପୂର୍ବ ପରି ତାହାଙ୍କର ଶିବ ନାମ ଦେଲୁ। ଏସନ ପ୍ରକାରେ ଅଟେ ତୁମ୍ଭ ମହିମାଟି, ତୁମ୍ଭେ ବୋଲୁଛ ଏବେ ମୁଁ ବାଳୁତ ପୁଅଟି। ବାଳ ବୃଦ୍ଧ ତରୁଣ ତୁ ସବୁ ରୂପ ଧରୁ, ଏମନ୍ତ ମହିମା ତୋର କିଏ କହିପାରୁ। ମତ୍ସ୍ୟ କଚ୍ଛପ ବରାହ ନରସିଂହ ତୁହି, ମାନବରେ ଅଗୋଚର ତୋ ରୂପ ଅଟଇ। ଭାରା ନିବାରଣେ ନାନା ରୂପ ଧରୁ ଦେବ, ଜାଣି ନ ପାରଇ ତୋର ମାୟା ସଦାଶିବ। ଦୋତି ବଚନରେ ତହୁଁ ହସି ଚକ୍ରପାଣି, ବୋଇଲେ ଦୂତିକା ତୁମ୍ଭେ ବଡ଼ଇ ସିଂହାଣୀ। କଥାରେ ଜିଣିବା ପାଇଁ ତୋତେ କେ ଭାଜନ, ନିଶ୍ଚୟ ରାଧାକୁ ମୋର ନ ବଳଇ ମନ। ମନ ଗୋଟି ମହାପ୍ରଭୁ ହରତା କରତା, ମନ ଭାଙ୍ଗି ଗଲେ ଆଉ ଅଛି କେଉଁ କଥା। ଦୂତିକା ବୋଲେ ଶରଣ ପଞ୍ଜର ତ ବାନା, ଆତଙ୍କୀ ଲୋକର ତୁହି ଅଟୁ ବଜ୍ର ସେନା। ରାଧିକା ତୁମ୍ଭର ପ୍ରଭୁ ଅର୍ଦ୍ଧାଙ୍ଗ ଯୁକତେ, ପଚାରେ ମାତ୍ର ସନ୍ଦେହ ନିବାରଣ ଅର୍ଥେ। ତୁମ୍ଭେ ନ ଗଲେ ଅବଶ୍ୟ ମରିବ କାମିନୀ, ରଙ୍ଗା ଅବତାର ବୃଥା ହେବ ବେଣୁ ପାଣି। ଶ୍ରୀକୃଷ୍ଣ ବୋଇଲେ ଚନ୍ଦ୍ରସେଣାକୁ ମୁଣ୍ଡରେ, ତେଣୁ ଯାଇ ନ ପାରଇ ଜାଣ ତାର ପୁରେ। ମତୁଆଳ ଗଉଡ଼ ସେ ନାହିଁ ତାର ଜ୍ଞାନ, ନପୁଣ ପ୍ରହାର ମୋତେ କରେ ସେ ରାଗେଣ। କାଗେ କହିବି ଯାଇ ହେବ ବଡ଼ ଲାଜ, ତେଣୁ କରି ରାଧା ଠାରେ ନାହିଁ ମୋର କାର୍ଯ୍ୟ। ଦୂତିକା ବୋଇଲା ପ୍ରଭୁ ହିରଣ୍ୟ ଅସୁର, ତାହାକୁ ମାରିଲ ହୋଇ ନୃସିଂହାବତାର। ବ୍ରହ୍ମଲୋକ ପରିଜନ୍ତେ ଘୋଟିଗଲା କାୟ, ଦେଖିଣ ଶଙ୍କା କରିଲେ ବିବୁଧ ସମୂହ। 84 ଯୋଜନ ଉଚ୍ଚ ହିରଣ୍ୟର କାୟ, ତୁମ୍ଭ ନଖ କୋଣେ ଲୁଚି ଗଲା ଦେବରାୟ। ନଖେ ବିଦାରଣ କଲ ପ୍ରଭୁ ତାକୁ ହେଳେ, ଗଉଡ଼ ବାଉଡ଼ ଏବେ ବୋଲ କଥା ଛଳେ। ତୁମ୍ଭେ ଯେ ବୋଇଲ ପୁଣି ଲୋକେ କର ଶଙ୍କା, ବିଭୀଷଣ ରାକ୍ଷସକୁ କେହ୍ନେ ଦେଲ ଲଙ୍କା। ସତୀବ୍ରତ ପାଳିଥିଲେ ଯେଉଁ ମନ୍ଦୋଦରୀ, ତାହାକୁ ତ ବିଭୀଷଣେ ଦେଲ ଦଇତ୍ୟାରି। ଶୁଭାଶୁଭର କରତା ଅଟନ୍ତି ଆପଣ, ଆପଣଙ୍କୁ କେଉଁ କଥା ଅଟେ ବା ଅଜାଣ। ଗୋବିନ୍ଦ ବୋଇଲେ ସଖୀ ଶୁଭାଶୁଭ ବେନି, ମେଦିନୀରେ ଆତ ଜାତ ହେଉଅଛି ପୁଣି। ପର ସ୍ତ୍ରୀ ପର ଧନେ କରେ ଯେହୁ ଆସ, ଯଶଶ୍ରୀ ସମ୍ପଦ ତାର ତୁଟଇ ଅବଶ୍ୟ। ଆବର ବିଶେଷ ସେ ତ ମାନନିଆ ମୋର, ଚନ୍ଦ୍ରସେଣାର ଭାରି ଜାମାଇ ଯେ ଆମ୍ଭର। ସେହି ସିନା ନ ଜାଣଇ ଏତେ ଭଲ ମନ୍ଦ,
ମାତା ଯଶୋବନ୍ତୀ ମୋର ଜନକ ଯେ ନନ୍ଦ। ଜାଣୁ ଜାଣୁ କେଉଁ ପରି କରିବି ଅକର୍ମ, ନିଶ୍ଚୟ ବିନାଶ ହେବ ବଂଶର ଯେ ଧର୍ମ। ଅକର୍ମ କର୍ମ କେତେକ ଦିନ ବାର ହେ, କ୍ରମେ କ୍ରମେ ଦିନୁ ଦିନୁ କରେ କୁଳ କ୍ଷୟ।